ଓଡ଼ିଶାର ପ୍ରତିଷ୍ଠିତ ହକି ଖେଳାଳି ସୁନିତା ଲାକ୍ରା ଅନ୍ତର୍ଜାତୀୟ ହକିରୁ ଅବସର ଘୋଷଣା କରିଛନ୍ତି। 2008ରୁ ସୁନିତା ଲାକ୍ରା ଭାରତୀୟ ହକି ଦଳର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହି ଆସୁଥିଲେ। ଏକଦା ଭାରତୀୟ ଦଳର ଅଧିନାୟକ କରିଥିବା ସୁନିତା ଦୀର୍ଘ ଦିନ ଧରି ଦଳର ସଦସ୍ୟ ଥିଲେ। ଡିଫେଣ୍ଡର ଥିବା ସୁନିତା ଗତ ଅଲିମ୍ପିକ୍ସରେ ମଧ୍ୟ ଭାରତୀୟ ଦଳରେ ସାମିଲ ହୋଇଥିଲେ। ଆଣ୍ଠୁରେ ଯନ୍ତ୍ରଣା ଯୋଗୁଁ ସେ ଅଧିକ ଦିନ ଖେଳ ଜାରି ରଖିପାରୁନଥିବା ଆଜି ଏକ ବିବୃତ୍ତିରେ ପ୍ରକାଶ କରିଛନ୍ତି। ଯଦି ସେ ଖେଳ ଜାରି ରଖିଥାନ୍ତେ ତେବେ ସେ 2020 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ଅଂଶୀଦାର ହୋଇଥାନ୍ତେ। ଡାକ୍ତର ତାଙ୍କୁ ପରାମର୍ଶ ଦେଇଥିବାରୁ ତାଙ୍କର ଆଉ ଏକ ଆଣ୍ଠୁ ଅପରେସନ୍ ହେବ। ଏଥିପାଇଁ ତାଙ୍କୁ କେତେଦିନ ବିଶ୍ରାମ ନେବାକୁ ପଡ଼ିବ ସେ ମଧ୍ୟ ଜାଣିନାହାନ୍ତି। ତେଣୁ ସେ ଆଉ ଅଧିକ ଦିନ ଖେଳିପାରିବେ ନାହିଁ ବୋଲି ଭାବପ୍ରବଣତାର ସହିତ ପ୍ରକାଶ କରିଛନ୍ତି ସୁନିତା ଲାକ୍ରା। ତେବେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଡୋମେଷ୍ଟିକ୍ ହକି ଖେଳ ଜାରି ରଖିବେ ଏବଂ ହକି ଖେଳାଳି ଭାବେ ନାଲ୍କୋ ତାଙ୍କୁ ଚାକିରି ଦେଇଥିବାରୁ ନାଲ୍କୋ ପାଇଁ ମଧ୍ୟ ସେ ଖେଳ ଜାରି ରଖିବେ। ତେବେ ଭାରତୀୟ ଦଳରେ ତାଙ୍କର ଥିବା ଅଭୁଲା ସ୍ମୃତି ତାଙ୍କ ମନରେ ସବୁବେଳେ ସତେଜ ହୋଇ ରହିବ ଏବଂ ଭାରତୀୟ ମହିଳା ହକି ଦଳର ସଦସ୍ୟମାନେ ତାଙ୍କର ପରିବାର ସଦସ୍ୟ ହୋଇ ରହିବେ ବୋଲି ସୁନିତା ପ୍ରକାଶ କରିଛନ୍ତି।